ଅନୁଭବ ମାଇପର ଆଣି ଦେଇଦି। ଥ୍ୟାଙ୍କ ୟୁ ସୋ ମଚ। ସବୁ ଓଡ଼ିଶାବାସୀଙ୍କୁ କହିବି ଅନୁଭବଙ୍କୁ ସପୋର୍ଟ କରନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ, ତାଙ୍କୁ ଗୋଟେ କଳାକାର ହିସାବରେ ଆଶୀର୍ବାଦ କରନ୍ତୁ ପ୍ଲିଜ। ମୋ ତରଫରୁ ଗୋଟେ ପର୍ସନାଲ ରିକ୍ୱେଷ୍ଟ। ଏହେ ସରି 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 ସରି, ଗଲା କାଲି ତୁମ ଜନ୍ମଦିନ ଥିଲା ପରା, ମୁଁ ଜାଣିନଥିଲି। ଆଜି ମୁଁ ସୋସିଆଲ ମିଡ଼ିଆରେ ଦେଖିଲି ଯେ ତୁମ ଜନ୍ମଦିନ। ସେ ଯାହା ବି ହେଉ, ସୁପରଷ୍ଟାର ଅନୁଭବ ମହାନ୍ତିଙ୍କୁ ମୋ ତରଫରୁ ଏଗେନ୍ ଜନ୍ମଦିନର ଶୁଭେଚ୍ଛା ଏବଂ ଶୁଭକାମନା। ଭଗବାନଙ୍କୁ ଡାକିବି ସଦାସର୍ବଦା ସେ ଖୁସିରେ ରୁହନ୍ତୁ, ତାଙ୍କ ଭବିଷ୍ୟତ ଉଜ୍ଜଳ ହେଉ। ଆଉ ଗୋଟେ କଥା କହିବି, ମୁଁ ଦେଖିବାକୁ ପାଇଲି ଅନୁଭବ ମହାନ୍ତି କହୁଛନ୍ତି ଯେ ତାଙ୍କ ଡିଭୋର୍ସ ଯେଉଁଦିନ ହେବ ସେଇଦିନ ସିଏ ଜନ୍ମଦିନ ପାଳନ କରିବେ, ଆଉ ଏବଂ ତାଙ୍କର ନୂଆ ଜନ୍ମ ହେବ। ଅନୁଭବ ମହାନ୍ତିଙ୍କୁ ମୁଁ ଗୋଟେ କଥା କହିବି, ଖରାପ ହେବନି, ଯେଉଁଦିନ ତୁମର ଡିଭୋର୍ସ ହେବ ପ୍ଲିଜ୍ ମୋତେ ବାହା ହେଇଯିବ, ମୁଁ ତୁମର ବହୁତ ବଢ଼ିଆ ଭାବରେ ଜନ୍ମଦିନ ପାଳନ କରିବି ହେଲା। ଓଡ଼ିଶାବାସୀ ଦେହକୁ ନେବନି ପ୍ଲିଜ। ସବସ୍କ୍ରାଇବ କରନ୍ତୁ ଟିଭି ପରିବାରକୁ ଓ ପାଖରେ ଥିବା ଘଣ୍ଟି ଆଇକନକୁ ବଜାନ୍ତୁ ଓ ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ